ଖୋର୍ଦ୍ଧା ଦଳେଇଫୁଟ ଗାଁରେ ବୋମାମାଡ଼, ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ, ଜଣେ ଆହତ। ପୂର୍ବ ଶତ୍ରୁତାରୁ ଘଟଣା, ଥାନାରେ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ଆଜି ବାହାରିବ କଳା ବିଜ୍ଞାନ ରେଜଲ୍ଟ, ଅପରାହ୍ନ 12ଟାରେ ପ୍ରକାଶ ପାଇବ ଫଳ। ଦୁଇଟି ୱେବସାଇଟ୍ ସହ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ଫଳାଫଳ। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳରେ ଲଜ୍ଜା ଅପହରଣ ପରେ ନାବାଳିକାଙ୍କୁ ଦୁଷ୍କର୍ମ, ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବକ ଗିରଫ। ବେକାବୁ କରୋନା, ବିଶ୍ୱରେ 2,05,00,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, 7,44,000 ଜୀବନ ନେଲାଣି ମହାମାରୀ। ଆମେରିକାର ସ୍ଥିତି ଅଧିକ ସଙ୍ଗୀନ। ରୁଷିଆ ଆଣିଲା ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ ପରେ ଘୋଷଣା କଲେ ରାଷ୍ଟ୍ରପତି ପୁଟିନ। ପ୍ରଥମ ଭ୍ୟାକ୍ସିନ୍ ନେଲେ ପୁଟିନଙ୍କ ଝିଅ, ଖୁବ୍ ଶୀଘ୍ର ଅନ୍ୟମାନଙ୍କ ପାଇଁ ହେବ ଉପଲବ୍ଧ। କରୋନାରୁ ରକ୍ଷା ପାଇଁ 3ଟି ଉଦ୍ଭାବନ କରି ଚର୍ଚ୍ଚାରେ ଭଦ୍ରକର କମଲ। ମିନି ଭ୍ୟାକ୍ୟୁମ୍ କ୍ଲିନର, ଫୁଟ୍ ଅପରେଟର, ସାନିଟାଇଜର ପରେ ତିଆରି କରିଛନ୍ତି ମିନି ପର୍ସ ସାନିଟାଇଜର। ଲାଇଟ୍ ଦ୍ୱାରା ହୋଇପାରିବ ଟଙ୍କା ସାନିଟାଇଜର। ଏବଂ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସ୍ଫୁସ୍ କର୍କଟ, ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଆଗକୁ ଅଧିକ ଚିକିତ୍ସା ପାଇଁ ଯାଇପାରନ୍ତି ଆମେରିକା।